ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସେଇ ପ୍ରସିଦ୍ଧ କଣ୍ଠଶିଳ୍ପୀ ଭିକାରୀ ଓଳିଙ୍କ ଗାଁ ସାମ୍ନାରେ। ଆପଣ କେନ୍ଦ୍ରାପଡ଼ା ପଟାମୁଣ୍ଡେଇ ମୁଖ୍ୟ ରାସ୍ତାର ଗୁଗୁଆ ଛକ ପାର କଲା ପରେ ପଡ଼ିବ ଏଇ ଗାଁ। ଇଏ ହେଉଛି ସୋପଳା, କେନ୍ଦ୍ରାପଡ଼ା ଜିଲ୍ଲାର ପଟାମୁଣ୍ଡେଇ ବ୍ଲକରେ ଥିବା ସୋପଳା ଗାଁ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମୁଁ ଏ ଗାଁ ଆପଣଙ୍କୁ ଦେଖେଇବି। ଯେପରି ପଙ୍କରୁ ପଦ୍ମ, ଶାମୁକାରୁ ମୁକ୍ତା, କଳାମେଘରୁ ବିଜୁଳି ଏବଂ କଣ୍ଠରୁ ପଞ୍ଚମଦାନ ସୃଷ୍ଟି ହେବା ପରି ଭିକାରୀ ବଳରୁ ଭଜନ ସମ୍ରାଟ ହେବା କଥାଟି ଖୁବ୍ ଚମକପ୍ରଦ। ଏକ ନିଷ୍ଠା ସାଧନା, ଦୃଢ଼ ମନୋବଳ, ଲକ୍ଷ୍ୟର ଏକାଗ୍ରତା ହିଁ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇପାରେ। ତାର ଏକ ଜ୍ୱଳନ୍ତ ଉଦାହରଣ ବରପୁତ୍ର ଭିକାରୀ ବଳ। ଏ ଦେଖୁଛନ୍ତି ଆପଣଙ୍କର ଅତି ପରିଚିତ ଭଜନ ସମ୍ରାଟ ଭିକାରୀ ବଳଙ୍କ ଗାଁ। ଏହି ଗାଁର ଆଖଡ଼ାଗାରୁ ନିଜର ସଙ୍ଗୀତ ଅଭ୍ୟାସ ଶେଷ କରି ଗାଁ ପାଖ ଭଗବାନ ମହାପୁରୁଷଙ୍କ ମଠରେ ଭଜନ ଜଣାଣ ଇତ୍ୟାଦି ଗାଇ ଲୋକମାନଙ୍କୁ ମନମୁଗ୍ଧ କରାଉଥିଲେ। ଏହି ମଠରୁ ହିଁ ତାଙ୍କ ସଙ୍ଗୀତ ଜୀବନର ଦୃଢ଼ ମୂଳଦୁଆ ପଡ଼ିଥିଲା। ଏବଂ ଏହି ସୋବଳା ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ଠାରୁ ସେ ପ୍ରଥମେ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ଏ ହେଉଛି ଭଗବାନ ମହାପୁରୁଷଙ୍କ ମଠ, ଯେଉଁଟାକି ସୋବଳା ଗାଁରେ ଅଛି। ଏହି ଜାଗାରେ ମୋର ପ୍ରସିଦ୍ଧ କଣ୍ଠଶିଳ୍ପୀ ଭିକାରୀ ବଳ, ଯିଏକି ସବୁଦିନ ଭଜନ କୀର୍ତ୍ତନ ଏବଂ ଛୋଟବେଳେ ଏଇ ଜାଗାରେ ହିଁ ପିଲାଦିନ ତାଙ୍କର କାଟିଛନ୍ତି। ଭାଇ ନମସ୍କାର, ଆପଣ ପରିଚୟ ଟିକେ ଦିଅନ୍ତୁ। ମୋ ନାଁ ପବିତ୍ର ମୋହନ ସାମଲ, ଗ୍ରାମ ସୋବଳା, ପୋଷ୍ଟ ଗଗୁଆ, ଜିଲ୍ଲା କେନ୍ଦ୍ରାପଡ଼ା। ଭିକାରୀ ବଳ ଯେଉଁ ତାଙ୍କ ଜନ୍ମସ୍ଥାନ ଏଇ ସୋବଳା, ତାଙ୍କ ଜନ୍ମସ୍ଥାନ ଯେଉଁ ତାଙ୍କର ଯେଉଁ ବାଲ୍ୟକାଳର ଯେଉଁ ଆରମ୍ଭ ହୋଇଥିଲା, ଯେଉଁ କଳା ଜଗତର ବା ସଙ୍ଗୀତ ଜଗତର ଯେଉଁ ଆରମ୍ଭ ହୋଇଥିଲା, ଏଇ ମଠ
ଭଗବାନ ମହାପୁରୁଷଙ୍କ ମଠ, ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ମଠ ସିଦ୍ଧ ମହାପୁରୁଷର ଭଗବାନ ଏବଂ ଆଳି ଅଞ୍ଚଳର ଯାହାକୁ ଆଳିଆରାୟଙ୍କୁ ଖ୍ୟାତି ଦେଇଛନ୍ତି। ଏହି ମଠ ବାବାଙ୍କର ଆଶୀର୍ବାଦରେ ଶ୍ରୀ ଶ୍ରୀଯୁକ୍ତ ଶ୍ରୀମାନ ବଳ ସେ କି ଓଡ଼ିଶାର ଭାରତ ପ୍ରଦେଶ ଭାରତରେ ସେ ତାଙ୍କର ଯେଉଁ ସଙ୍ଗୀତର କଳା ମାଧ୍ୟମରେ ସେ ଯେଉଁ ଭଜନ ସମ୍ରାଟ ହୋଇପାରିଛନ୍ତି, ଏହି ମହାପୁରୁଷଙ୍କ ଆଶୀର୍ବାଦରୁ ହିଁ ସେ ଏଠାରେ ତାଙ୍କର ବାଲ୍ୟକାଳ ଆରମ୍ଭ ହୋଇଛି। ଏହି ବାବାଙ୍କର ଆଶୀର୍ବାଦରୁ ସେ ଓଡ଼ିଶାରେ ସୁନାମଧନ୍ୟ ଭଜନ ସମ୍ରାଟ ନାମରେ ପରିଚିତ ହୋଇଛି। ଏ ଦେଖୁଛନ୍ତି ଗାଁର ମଝିରେ ଯେଉଁ ଘର ଦେଖୁଛନ୍ତି, ଏଇ ବାଟ ଭିକାରୀଙ୍କ ଜନ୍ମସ୍ଥାନ, ଯେଉଁଠିକି ପ୍ରସିଦ୍ଧ କଣ୍ଠଶିଳ୍ପୀ ଭିକାରୀ ବଳ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ଏଇ ଯେଉଁ ଘର ଦେଖୁଛନ୍ତି, ଇଏ ହେଉଛି ପ୍ରସିଦ୍ଧ କଣ୍ଠଶିଳ୍ପୀ ଭିକାରୀ ବଳଙ୍କ ଜନ୍ମିତ ଗାଁ ଏବଂ ଏଇ ଜାଗାରେ ଜନ୍ମଗ୍ରହଣ କରିଥିଲେ ଆମର ପ୍ରସିଦ୍ଧ କଣ୍ଠଶିଳ୍ପୀ ଭିକାରୀ ବଳ। ବର୍ତ୍ତମାନ ଆସନ୍ତୁ ଟିକେ ପଚାରି ବୁଝିବା ମାଆଙ୍କ ଠାରୁ। ମାଆ, ଆପଣଙ୍କ ନାଁ କ'ଣ? ବିଳାସୀ ବଳ। ଆପଣ କ'ଣ ହେବେ? ବୋହୂ ହେବେ। ଆପଣ ସେ ଯେଉଁ ଘରେ ଜନ୍ମଗ୍ରହଣ କରିଥିଲେ, ଏଇ ଘରଟା ସେଇଟା? ଆଜ୍ଞା, ଏଇ ଜାଗାରେ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ, ମୁଁ ପହଞ୍ଚିଛି ସେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଭିକାରୀ ବଳଙ୍କ ଗାଁରେ ଯେଉଁ ଥିବା ଘର, ଏଇ ଘରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକର ସୋବଳା ଗାଁ, ସେଇ ଗାଁରେ ଦେଖୁଛନ୍ତି ଏଇ ଯେଉଁ ଘର ବର୍ତ୍ତମାନ ଦେଖୁଛନ୍ତି। ଇଏ ହେଉଛି ପ୍ରସିଦ୍ଧ କଣ୍ଠଶିଳ୍ପୀ ଭିକାରୀ ବଳଙ୍କ ଘର, ଯେଉଁଠି ତାଙ୍କର ବାଲ୍ୟ ଜୀବନ କଟିଛି। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଭାବଗ୍ରାହୀ ଧଳ, ପିତା ହେଉଛନ୍ତି ଯୋଗେନ୍ଦ୍ରନାଥ ଧଳ, ଘର ସୁବଳା, ବିଲେଜ ମୌଜ ହେଉଛି ଦୋବନ୍ଧା। ଭିକାରୀ ବଳଙ୍କ ବିଷୟରେ କ'ଣ? ଭିକାରୀ ବଳ ଜଣେ ମୋର ବଡ଼ ପୁଅ ଭାଇ, ସିଏ ଆଗରୁ ମୋ ଶୁଣିବା କଥା ସିଏ ଥିଲେ କହୁଥିଲେ ନା, ଯାତ୍ରା ପାର୍ଟି ଆମର ଗୋଟେ ଥିଲା, ତାଙ୍କର ଜଣେ ସାଆନ୍ତ ବାପୁ କ୍ଷେତ୍ରବାସୀ ବଳ, ସିଏ ଯାତ୍ରା ପାର୍ଟିଟି ଆରମ୍ଭ କରିଥିଲେ, ଏଣୁ ସେଇଠି ସିଏ ବସା ଉଠା କରିକିରି ଯାତ୍ରା ଦଳରେ ପାର୍ଟି ପାର୍ଟ କରୁଥିଲେ। ତାପରେ ଗୋଟି ପୁଅ ନାତିରେ ରହିଲେ ଭଲ, ଦକ୍ଷିଣୀ ଯେଉଁ କହୁଛନ୍ତି ଦକ୍ଷିଣୀ ହେଲା, ଦକ୍ଷିଣୀ କରୁ କରୁ ସେଇଠୁ ତାପରେ ଇଏ ଭଜନ ଇଏ ଦିଗରେ, କଳା ବିକା ଦିଗରେ ସେ କେନ୍ଦ୍ରାପଡ଼ା ଯାଇ ପଢ଼ିଲେ, ପଢ଼ିକିରି ତାଙ୍କର ସବୁ ଆସ୍ତେ ଆସ୍ତେ ପଢ଼ିଲେ। ନମସ୍କାର। ନମସ୍କାର, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ମୋ ପରିଚୟ, ମୋ ନାଁ ହେଉଛି ପାରେଶ୍ୱର ସାମଲ, ଘର ଆମର ଏଇ ସୋବଳା, ଏଇ ସୋବଳା ମାଟିରେ ଭିକାରୀ ବଳଙ୍କ ଜନ୍ମ। ତାଙ୍କର ଜନ୍ମ ହେଉଛି 1929 ମେ ମାସ 25 ତାରିଖ, ଆଉ ସେ ଏଇଠି ଏଇ ମାଟିରେ ଜନ୍ମ, ଏଇଠି ବି ବହୁତ କଳାକାରମାନଙ୍କର ଜନ୍ମ ମାଟିଏ ସୋବଳା। ଏଇ ଭଗବାନ ମହାପୁରୁଷ ଅଛନ୍ତି, ଏଇ ତାଙ୍କର ସାଧନା ପୀଠ, ଏଇ ମଠରୁ ସେ ସିଦ୍ଧି ଲାଭ କରିକିରି ବହୁତ ଉପରକୁ, ବହୁତ କଷ୍ଟ ସାଧ୍ୟ କରିକିରି ସେ ଯାଇଛନ୍ତି ଉପରକୁ, ବହୁତ ସାଧନା ଅଛି ତାଙ୍କର। ଆଚ୍ଛା, ସେ ଖୁବ କମ୍ ବୟସ, ତାଙ୍କୁ 10 ବର୍ଷ ଯେତେବେଳେ ବୟସ, ତାଙ୍କ ବାପା ମରିଗଲେ, ବାପା ରାମଚନ୍ଦ୍ର ବଳ ମରିଗଲେ। ତାର 5 ବର୍ଷ ପରେ ତାଙ୍କ ମାଆ
ଗେଲା ରାଣୀ ବଳ ସିଏ ମରିଗଲେ। ଏଇଭଳି ସମୟରେ ସିଏ ଯୋଡ଼ିଏ ଭାଇ ଭଉଣୀ, ତାଙ୍କ ଭଉଣୀ ନାଁ ହେଉଛି ହରିପ୍ରିୟା ବଳ, ସିଏ ଆଉ ବାପା ମାଆଙ୍କୁ ହରେଇକରି ବଡ଼ ମାଆଙ୍କ ପାଖରେ ସିଏ ଆଶ୍ରିତ ହୋଇକି ବଞ୍ଚିଲେ। ଯାହା ହଉ, ଭିକାରୀ ବଳ ପିଲାଦିନରେ ବେଶୀ ପାଠ ପଢ଼ି ନଥିଲେ ମଧ୍ୟ ତାଙ୍କର ସଙ୍ଗୀତ ପ୍ରତି ବହୁତ ଆଗ୍ରହ ଥିଲା। ସିଏ ଯେତେବେଳେ ଏଇଠି ପ୍ରଥମ ଚାଟଶାଳୀରେ ପାଠ ପଢ଼ୁଥିଲେ, ତାଙ୍କର ଜେଜ କ୍ଷେତ୍ରବାସୀ ବଳ ସେ ଗୋଟେ ଯାତ୍ରା ଦଳ ଗଢ଼ିଥିଲେ। ସେଇଠୁ ସେ ବାଜା ଗୀତ ଶୁଣି ଶୁଣି ସେ ଖୁଣ୍ଟରେ ବାଜା ବଜାନ୍ତି ହାତରେ। ଆଚ୍ଛା, ପାଠ ପଢ଼ିଲା ବେଳେ ସେ ଅନ୍ୟମନସ୍କ ରହିକରି କେଉଁଠି ଗୀତ ବାଜିଲା, କିଏ ବାଜା ବାଜିଲା, ସିଆଡ଼େ ଧ୍ୟାନ ଦିଅନ୍ତି। ମାଷ୍ଟରମାନେ ତା ଦେଖିକରି ତାଙ୍କୁ ବିରକ୍ତ ହୋଇକରି ତାଙ୍କୁ ଶ୍ରେଣୀରୁ ବାହାର କରିଦେଇଥିଲେ। ପୁଣି ମାଷ୍ଟରମାନେ ମନକୁ ବୁଝାଇ କହିଲେ, ଭଲ ପିଲାଟା କ'ଣ ଇଏ, ତାକୁ ଡାକିକରି ପଚାରିଲେ, ଆରେ ଭିକାରୀ, ତମେ ବାଜା ବଜାଇବା କେଉଁଠୁ ଶିଖିଲ? ନା, ମୋ ଜେଜ ଆଖଡ଼ା ଘରେ ଯାତ୍ରା ଦଳ ଗଢ଼ିଥିଲେ, ସେ ଆଖଡ଼ା ଘରେ ବାଜା ବାଜେ, ମୁଁ ବାଜା ଶୁଣିକରି ଆଉ ଗୀତ ଶୁଣିକରି ମୋର ଟିକେ ଆଗ୍ରହ ସିଆଡ଼େ ହୁଏ। ଆଚ୍ଛା, ତାଙ୍କୁ ଯେଉଁ ବାହାର କରିଦେଇଥିଲେ, ପୁଣି ତାକୁ ପାଖକୁ ଡାକି ପଚାରି ଏଇ କଥା ବୁଝିବାରୁ ତାଙ୍କୁ ଧନ୍ୟବାଦ ଦେଇଥିଲେ। କହିଲେ, ଏତେ ଛୋଟ ବୟସରେ ତୁ ଏମିତି ତାଳ ଲୟରେ ବାଜା ବଜାଇ ପାରୁଛୁ, ଗୀତ ଗାଇପାରୁଛୁ, ତୁ ଗୋଟେ ଭବିଷ୍ୟତରେ ଭଲ ମଣିଷ ହେବୁ, ଭଲ କଳାକାରଟିଏ ହେବୁ। ସେଇଆ ହିଁ ହେଲା। ସିଏ ବହୁତ ଦୁଃଖ କଷ୍ଟରେ ସାଧନା କରି କରି ଗାଁରୁ ଏଠି ଖଣ୍ଡିଆ ସାଇକେଲ ଖଣ୍ଡେ ଧରିକରି ଗାଁ ଅଞ୍ଚଳରେ ସେ ଟିଉସନ୍ କରନ୍ତି, ପିଲାଙ୍କୁ ସଙ୍ଗୀତ ଶିକ୍ଷା ଦିଅନ୍ତି। ଏମିତି ପଟ୍ଟାମୁଣ୍ଡାରେ ଜଣେ ଡାକ୍ତର ଥିଲେ, ତାଙ୍କ ନାଁ ମୁସି ବାବୁ, ଆଉ କେନ୍ଦ୍ରାପଡ଼ାରେ ଜଣେ ଡାକ୍ତର ଥିଲେ, ତାଙ୍କ ନାଁ ସରୋଜକାନ୍ତ କାନନବୁ। ସେ ଏଇ ଦୁଇ ଡାକ୍ତରଙ୍କ ସାହାଯ୍ୟ ଆଉ ସହଯୋଗରେ ସେ ସାଧନା ପୀଠରୁ ଉଠି ଉଠି ଏଠୁ ଗାଁରୁ ଯାଇକରି କେନ୍ଦ୍ରାପଡ଼ା ଗୋକୁଳ ଚନ୍ଦ୍ର ସଙ୍ଗୀତ ସଦନରେ ସେଠି ଶିକ୍ଷକତା କଲେ। ଯାହା କିଛି ସେଠି ପଇସା ପାଇଲେ ସେଥିରେ ତାଙ୍କ ପରିବାର ମେଣ୍ଟିଲା ନାହିଁ, ଆଉ ତାଙ୍କ ଆଶା ବି ପୂରଣ, କେମିତି ସେ ଉପରକୁ ଉଠିବେ ସଙ୍ଗୀତରେ, ସେ ପାଇଁ ସେ ଯାଇକରି ଗୋଟେ ଚାକିରି କଲେ ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ଗୋଟେ ଇଏ ସାଂସ୍କୃତିକ ଅନୁଷ୍ଠାନ ଥିଲା, କଲଚରାଲ ଆସୋସିଏସନ୍ ବୋଲିକରି ଗୋଟେ ଆସୋସିଏସନ୍ ଥିଲା। ସେଇଠି ସେ ଶିକ୍ଷକତା କରି ବେଶୀ ପଇସା ପାଇଲେ, ସେଇଠୁ କଟକରେ ଆସି ରେଡ଼ିଓ ଷ୍ଟେସନରେ ଅଡ଼ିସନ୍ ଦେଇକରି ଏକାଥରକେ ବି ହାଇଗ୍ରେଡ଼ ଉପାଧି ସେ ପାଇଥିଲେ। ଆଚ୍ଛା, ସେଠୁ ସାଧନା ପରେ ସେ ତାପରେ ବିଭିନ୍ନ ବଡ଼ ବଡ଼ ସଂସ୍ଥା ଓଡ଼ିଶାର ଚାରିଆଡ଼େ ବୁଲି ସେ ଭଲ ସଙ୍ଗୀତ ପରିବେଷଣ କରିକିରି ସୁନାମ ଅର୍ଜନ କଲେ। କଲିକତା ଫଲିକତା ଯାଇକି ନାଁ ଅର୍ଜନ କଲେ। ସର୍ବଶେଷରେ ଆମେରିକା ବି ଯାଇକରି ସେ ସଙ୍ଗୀତରେ ସୁନାମ ନେଇକି ଆସିଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି। ଆଉ 1983 ହେବ ବୋଧେ ରାଉରକେଲାରେ ଗୋଟେ ବଡ଼ ସଙ୍ଗୀତ ଆସର ହେଉଥିଲା, ସେଠିକି ପୁରୀର ରାଜା ଦିବ୍ୟସିଂହଦେବ ଯାଇଥିଲେ। ଜଗନ୍ନାଥଙ୍କ ବିଷୟରେ ଭିକାରୀ ବଳଙ୍କ ଗୀତ ଶୁଣି ସେ ତାଙ୍କୁ ସେଇଠି ଭଜନ ସମ୍ରାଟ ଉପାଧି ଦେଇଥିଲେ। ଯାହା ହଉ, ଇଏ ମାଟିର ପିଲା ଏତେ ବାଟ ଯାଇ ସୁବଳାର ଏ ଗାଁର ନାଁ ଚାରିଆଡ଼େ ଉନ୍ନତି, ସିଏ ଆମର ଗର୍ବ ଆଉ ଗୌରବ। ସେ କେବଳ ଓଡ଼ିଶାର ଗର୍ବ ନୁହେଁ, ସେ ତାଙ୍କର ଅନ୍ୟ ଦେଶମାନଙ୍କରେ ବି ନାଁ କମେଇକି ଆସିଛନ୍ତି, ଆଉ ତାଙ୍କ କଥା କ'ଣ କହିବା। ଆଉ ଯାହା ହଉ, ଏଭଳି କଳାକାର ଆଉ ଓଡ଼ିଶାରେ ଏବେ ବାହାରିବେ ବୋଲି କେହି ବାହାରୁନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଆଶା କରୁଛୁ। ଆମ ଗାଁରେ ତ ତାଙ୍କ ଥିଲାବେଳେ ସଙ୍ଗୀତ ବହୁତ ଉନ୍ନତି କରିଥିଲା, ଦକ୍ଷିଣ ଦଳ ଯାତ୍ରା ଦଳ ଥିଲେ, କ୍ରମେ କ୍ରମେ
ଏ ସଙ୍ଗୀତ ପ୍ରତି ଲୋକଙ୍କର ଆଗ୍ରହ କମିଗଲା, ଏଠି ଆଉ ସଙ୍ଗୀତ ନାଁ ବୁଡ଼ିଗଲାଣି। କିଏ ଭବିଷ୍ୟତ ବଂଶଧର, କିଏ ଯଦି କେହି ବାହାରିକରି ଭଲ କଣ୍ଠ ସଙ୍ଗୀତ କି ଯନ୍ତ୍ର ସଙ୍ଗୀତ ରେ ଆଗୁଆ ହେବେ, କିଛି ଆଗେଇବ। ହଉ, ମୁଁ ଆଉ ବିଶେଷ କିଛି ତାଙ୍କ ବିଷୟରେ ମନେ କରି